ଗୋପୀ ମାନେ କହୁଛନ୍ତି ହେ କୃଷ୍ଣ ହେ କେଶବ ତବ କଥା ମୃତମ ତପ୍ତ ଜୀବନ ସୁନ୍ଦର କଥା କହିଲେ ଭଗବାନ ବେଦବ୍ୟାସ କହିଲେ ଯଦି ଅମୃତ କଣ ସଂସାରରେ ଥାଏ ତବ କଥା ମୃତମ ହେ ପ୍ରଭୁ ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ହେ ଜଗଦୀଶ ତବ କଥା ମୃତମ ତପ୍ତ ଜୀବନ ଆମେ ଯେତେ ବସିଛନ୍ତି ଏ ସଭାରେ ସତ୍ସଙ୍ଗରେ ଆମ ସମସ୍ତ ଜୀବନ ତପ୍ତ ଦଗ୍ଧୀଭୂତ କୋଉଥିରେ ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପ ତିନି ପ୍ରକାର ତାପରେ ଆମେ ସମସ୍ତେ ସଂସାପିତ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କିଛି ନା କିଛି ଦୁଃଖ ନାହିଁ ତେଣୁ ଦଗ୍ଧୀଭୂତ ହେଉଥିବା ଶରୀର ବା ବ୍ୟଥିତ ହେଉଥିବା ଲୋକମାନଙ୍କ ନିମନ୍ତେ ଏଇ କଥାମୃତ ହେଉଛି ଜୀବନ ସର୍ବସ୍ୱ ଯେମିତି ଭାରି ଜୋରେ ସ୍ୱଚ୍ଛ ଲାଗୁଥିବ ମୁଣ୍ଡେ ପାଣି ପିଇଦେଲେ ଶାନ୍ତି ଲାଗେ ତ ସେମିତି ହେ ମହାପ୍ରଭୁ ଯିଏ ଦୁଃଖରେ ପୀଡିତ ଯିଏ ଅସୁବିଧାରେ ପୀଡିତ ଯିଏ ବିରହରେ ପୀଡିତ ତାକୁ ଆପଣଙ୍କ ତବ କଥାମୃତମ ତପ୍ତ ଜୀବନମ କବି ଭିରିଡ଼ିତମ କଳ୍ମ ସାପମ ଯୋଉ କଥାକୁ ବଡ ବଡ ଜ୍ଞାନୀ ମାନେ ମହାତ୍ମା ମାନେ ଭକ୍ତ କବିଗଣ ମାନେ ସଦାସର୍ବଦା ଗାନ କରିଥାନ୍ତି କାହିଁକି ଏଇ କଥା ହଉଛି କଥା ଆଉ ଯେତିକି କଥା ସବୁ ବୃଥା ଏବଂ ବ୍ୟଥା ହେ ମହାପ୍ରଭୁ ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳ୍ମ ସାପମ ଆମ ପୂର୍ବ ଜନ୍ମରୁ ଯାହା କଳ୍ମ ଅଛି ଏ ଜନ୍ମରେ ମଧ୍ୟ ଯାହା ଭୁଲ କରିଛେ ଭଗବାନଙ୍କର କଥା ଶ୍ରବଣ କଲେ ହରି କୀର୍ତ୍ତନରେ ବସି ପଡିଲେ ଭୁଲ ଗୁଡିକ ବା ଦୋଷ ଗୁଡିକ ତ୍ରୁଟି ଗୁଡିକ ସବୁ କଣ ହୁଏ କଳ୍ମ ସାପମ ସବୁ ଯାକ କଳ୍ମସ ଅପହରଣ ହେଇଯାଏ ଆଉ ସେଇ ଯୋଉ ପରମ ଲୀଳା କଥା ହେ ଭଗବାନ ହେ କୃଷ୍ଣ ହେ ପ୍ରଭୁ ଆପଣଙ୍କର ଲୀଳା କଥାକୁ ଯିଏ ଗାନ କରାନ୍ତି ଆଉ ଯିଏ କରାନ୍ତି କବି ଭିରିଡ଼ି ତମ କଳ୍ମ ସାପ ଶ୍ରବଣ ମଙ୍ଗଳ ଶ୍ରୀମଦ ଭାଗବତ ଭଗବାନ କି ଶ୍ରବଣ ମଙ୍ଗଳ ଭଗବାନଙ୍କର କଥା ଖାଲି ଟିକେ ଶୁଣିଦେଲେ ନା ମଙ୍ଗଳ ଭବନ ଅମଙ୍ଗଳ ହାରି ସମସ୍ତ ଅମଙ୍ଗଳ ନାଶ ହେଇଯାଏ ଶ୍ରବଣ ମଙ୍ଗଳ ଶ୍ରୀମଦ
ମହାପ୍ରଭୁ ଆପଣଙ୍କର କଥା ପରମ ସୁନ୍ଦର, ପରମ ମଧୁର, ପରମ ମଙ୍ଗଳ ଏବଂ ସର୍ବତ୍ର ପରିବ୍ୟାପ୍ତ ମଧ୍ୟ। ଏଇ କଥାକୁ ଯିଏ ଶ୍ରବଣ କରନ୍ତି ଭୁବି ଗୁଣନ୍ତି ତେ, ଯୋଉମାନେ ଆପଣଙ୍କର ଗୁଣ କୀର୍ତ୍ତନ କରନ୍ତି ଆଉ ଯୋଉମାନେ କରନ୍ତି ତାମାନେ ଆପଣମାନେ ସମସ୍ତେ, ଆପଣମାନେ କଣ ଏ କରିବାରେ କାହାର ସାହାଯ୍ୟ ନାହିଁ? ଏ ଯୋଉ ଗୁଣ କୀର୍ତ୍ତନ ପ୍ରଭୁଙ୍କର ଚର୍ଚ୍ଚା ଚାଲିଛି, ହଁ ନିଶ୍ଚୟ କିଛି ନା କିଛି ସାହାଯ୍ୟ ଆପଣଙ୍କର ଥିବ। କାହାର ଆର୍ଥିକ ସାହାଯ୍ୟ ଥିବ, କାହାର ମାନସିକ ସାହାଯ୍ୟ ଥିବ, କାହାର ଶାରୀରିକ ସାହାଯ୍ୟ ଥିବ, ଆଉ ନିଶ୍ଚିନ୍ତ ସବୁଠୁ ତ ଆମେ କାଲି ଚର୍ଚ୍ଚା କରୁଥିଲେ ବଡ଼ ସାହାଯ୍ୟ ତ ଆପଣମାନେ ଆସି ବସିଛନ୍ତି, ୟାଠୁ ବଡ଼ କଥା କ'ଣ ଅଛି? ତାପରେ ସମସ୍ତଙ୍କର କିଛି ନା କିଛି ସହଯୋଗ ଅଛି, ତ ଯିଏ ଗୁଣ କୀର୍ତ୍ତନ କରନ୍ତି ଆଉ ଯିଏ କରେଇବାରେ ସହାୟକ ହୁଅନ୍ତି ତାଙ୍କ ଠାରୁ ଏ ସଂସାରରେ ବଡ଼ ଦାନୀ କିଏ ଅଛି? ଆମେ କଣ ଦେଇ ତାଙ୍କ ଋଣକୁ ସୁଝି ପାରିବା? ହେ ମହାପ୍ରଭୁ, ଏତିକି ଅନ୍ତତଃ କୃପା କରନ୍ତୁ, କରୁଣା କରନ୍ତୁ। ସେଇ ପରମ ମଙ୍ଗଳମୟ ଅମୃତମୟ ଭଗବାନ କୃଷ୍ଣଙ୍କର କଥା ଆମକୁ ବାରମ୍ବାର ଶ୍ରବଣ କରିବାକୁ ମିଳୁ। ତ ପରୀକ୍ଷିତ ମହାରାଜ କହିଲେ, ଗୁରୁଦେବ, ନା ମୋର ମୁଖରେ ଇଚ୍ଛା ଅଛି, ନା ମୋର ଶସ୍ୟରେ ମନ ଅଛି, କିଛି ମୁଁ ପାଇବିନି କି ପିଇବିନି, ମତେ ଏବେ ସେଇ କଥା ରୂପୀ ଅମୃତ ଶ୍ରବଣ କରନ୍ତୁ। ତ ସୁଖଦେବ ଗୋସ୍ୱାମୀ କହିଲେ, ସାଧୁ ସାଧୁ ସାଧୁ, ହେ ପରୀକ୍ଷିତ, ଆଜି ଶେଷ ପର୍ଯ୍ୟାୟରେ ମୁଁ ଯୋଉ ପରୀକ୍ଷା କଲି ତମେ ଶେଷରେ ମଧ୍ୟ ଜୟଲାଭ କଲ। ବୋଲ ପରୀକ୍ଷିତ ମହାରାଜ କି ଯଦି ପରୀକ୍ଷିତ କହିଥାନ୍ତା ଆଜ୍ଞା, ଆଉ ଏଇଠି ଚାରି ଦିନ ତ ହେଲାଣି ପ୍ରକୃତ ବନ୍ଦ କରିବା, ଆଉ ଯାହା ଯାହା ହେଇଛି ବ୍ୟବସ୍ଥା ଟିକେ ତାକୁ ସାରି ଦେଇକିରି ଆସିକି ବସିବା। ଆଜି ଆମ କେଶବ କହୁଥିଲା, ସକାଳୁ ଉଠିକିରି ଗାଧେଇଲି, ଟିକେ ଛଚୁଆ ଖାଇଦେଲି, ତାପରେ ଠାକୁର ପୂଜା କଲି। ବୋଲି ବାପା ଇଏ କେମିତିଆ କଥା, ଠାକୁର ନ ଖାଇକିରି ତୁ କେମିତି ଖାଇଲୁ? ତା ବାପା ବସିଛନ୍ତି, କହିଲେ କଣ କରିବା, ଛୋଟ ପିଲା ତ ଆଜ୍ଞା, ଆଉ ଟିକେ ଭୋକ କରିବ ବୋଲି ଟିକେ ଖାଇଦେଲା। ଆଉ ପିଲା ଲୋକ କହିଲେ, ପ୍ରକୃତରେ ପାଞ୍ଜିରେ ଲେଖା ଅଛି, ଶିଶୁ ବୃଦ୍ଧ ଆଉ ରୋଗୀ ଇଏ ତିନି ଜଣ ବି ଛାଡ଼େ, କାରଣ ତୋ ପାଇଁ ବର୍ତ୍ତମାନ ରିଲାକ୍ସ ଲାଗିଲା। କିନ୍ତୁ ବଡ ହେଲେ ହେତି ହେଲା ପରେ ଆଗ ଠାକୁରଙ୍କୁ ନ ଦେଇକିରି ଆଗ ଖାଇବ। ଆମର ଆଶ୍ରମବାଡ଼ିରେ ମଠରେ ଯାହା ବ୍ୟବସ୍ଥା, ମନ୍ଦିରରେ ଯାହା ବି ଭୋଗ ହବ ତାକୁ ଆଗ ଦିଅ, ଦେଖିଲା ପରେ ତୁଳସୀ ପଡିଲା ପରେ ଆମେ ପାଇବା। କିନ୍ତୁ ଛୁଆଙ୍କ ପାଇଁ ସେ ନିୟମ ନାହିଁ, ଯେହେତୁ ସିଏ 11 ବର୍ଷର ପିଲା, ତାକୁ ତା ପାଇଁ ବର୍ତ୍ତମାନ ଆଉ ବର୍ଷକ ପାଇଁ ରିଲାକ୍ସ କରିଦିଆଗଲା, ଚଳେଇ ଦବା, ଦେଖିବା 12 ବର୍ଷ ହେଇଗଲା ପରେ ଆଉ ହବନି ତାର ସାଙ୍ଗ, ଏକଥା ଠିକ ନା ଭୁଲ? ହଁ ହଁ, ସେ ରାଜମିଶ୍ରୀ ସାରି ସାରି। ତେଣୁ ସବୁଠାରୁ ବଡ କଥା ହଉଛି କଣ ପ୍ରକୃତିରେ ଭୋଜନ ଜିନିଷ ଆମ ପାଇଁ, ବହୁତ ଖାଇଲେଣି, କେତେ ପ୍ରକାର ଭୋଜନ ଆମେ କଲେଣି, କିନ୍ତୁ ଏବେ ଆଉ ସେଇ ଭୋଜନ ନାହିଁ। ଏଇ ରସଗୋଲା ପାଇଁ ଲୋକ କେତେ କାଙ୍ଗାଳ ଥିଲେ, ବ୍ୟାକୁଳ ଥିଲେ, ଭାରି ବଢିଆ ଲାଗେ। ଏବେ ରସଗୋଲା ଦେଖିଲେ ଯଦି ଆସିଗଲାଣି ପତ୍ରକୁ ଆଗୁଆ ଉଠେଇ ଦେଉଛୁ, ତାମାନେ ଆନନ୍ଦ ପ୍ରକୃତିରେ ଅମୃତ କୋଉଠି ଅଛି? ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ଭଜ ରାଧେ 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 ଭଗବାନ ଯେତେବେଳେ ଟିଭିରେ ରଥଯାତ୍ରା ଧାରାବିବରଣୀ ଦେଖୁଥିବେ କିମ୍ବା କୌଣସି ଧାରାବାହିକ କାର୍ଯ୍ୟକ୍ରମ ଦେଖୁଥିବେ, କିଛି ବ୍ୟସ୍ତ ହେବାର ନାହିଁ, ତା ଭିତରେ କିଛି କମର୍ସିଆଲ ବ୍ରେକ୍ ମଧ୍ୟ ଥାଏ।
କାରଣ ସେଇ କମର୍ସିଆଲ ବ୍ରେକ୍ ଟିକେ ନଗଲେ ସେ କମ୍ପାନୀର ଆଡଭର୍ଟାଇଜମେଣ୍ଟ ହବ କେମିତି? ଇଏ ଯୋଉ ପଲିଥିନ ସେଳା କରିକି ଆଇଥାଉ ତାକୁ ତ ପୁଣି ଗୋଟେ ଲୋକ ଜାଣିବା ଦରକାର ଯେ ଗୋଟେ ଲୋକ ଶୁଣି ଦେଇକିରି ଆଇଛି ବୋଲିକିରି, ତେଣୁ ଏଇଟା କମର୍ସିଆଲ ବ୍ରେକ୍, ସେଗୁଡାକ ଆପଣ ଦେହକୁ ନେବା ଉଚିତ ନୁହଁ। କାରଣ ଟିଭିରେ ଏଇଟା ଗୋଟେ କମ୍ପାନୀ ମାନେ କରୁଛନ୍ତି, ଆଉ ମୋର ଯେତେବେଳେ ପ୍ରାର୍ଥନାରେ ଭାଗବତ ଟୁଙ୍ଗି ଚାଲିଥିଲା, ମଝିରେ ମଝିରେ ଭାଗବତ ଟୁଙ୍ଗି ବ୍ରେକ୍ କରିଦେବ, 15 ମିନିଟ୍ରେ ଗୋଟେ ଫିଲ୍ମ ଦେଖେଇବ ତାର ଆଡଭର୍ଟାଇଜମେଣ୍ଟ। ଲୋକ ଫୋନ କରି ପ୍ରାର୍ଥନା କଲେ କଣ ଅବଡ଼ା କୁଳରେ ଶୁଖୁଆ ପୁରୁଛନ୍ତି? କଣ ହି କଥା ନା, ଏଠି ଭାଗବତ ଶୁଣୁଛୁ ତା ଭିତରେ ତୁମେ ଫିଲ୍ମ ନା? ଆଜ୍ଞା, ଏଇଟା ପଇସା ଦଉଛନ୍ତି ଆଉ କଣ କରିବା, ଟିକେ ଆଡଭର୍ଟାଇଜର ନ କରେ ଯାହା କିଛି ଦିନ ପାଇଁ ସେ ତାକୁ ସ୍ଥଗିତ ରଖେ, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ବେଳେବେଳେ କମର୍ସିଆଲ ବ୍ରେକ୍ ଏମିତି ହବାର ସମ୍ଭାବନା ବନାଏ, ଏଇଟା କିଛି ଅସୁବିଧା ନାହିଁ ବୋଲେ ସଚେତନ ଭଗବାନ କି ତେଣୁ ସଚେତନ ସମସ୍ତ। ସେଥିପାଇଁ କର୍ମକର୍ତ୍ତା ମାନେ ଆମର ବହୁଳ ସଂଖ୍ୟାରେ ସମସ୍ତେ ରହିବା, ସଜାଗ ରହିବା ଦରକାର। କାରଣ ଏହି କାର୍ଯ୍ୟକ୍ରମ ପ୍ରତି ଉଭୟ ଗେଟ୍ରେ କର୍ମକର୍ତ୍ତାମାନେ ବସିବେ, ଏଠି ୱିଦାଉଟ୍ ପରମିସନ କାହାକୁ ଆ ଭିତରକୁ ଛାଡ଼ିବା ଉଚିତ ନୁହେଁ, ବୁଝିଲା ତ? ସେଥିପାଇଁ ଆପଣମାନେ ସଜାଗ ରହିବା ଦରକାର। ତେବେ ଯେତେବେଳେ ଭଗବାନଙ୍କର କଥା ପ୍ରତି ଅମୃତ ଚାଲିଛି କୀର୍ତ୍ତନ, ତ ତାଠାରୁ ବଡ କଥା ଆଉ କଣ ଅଛି? କଣ ଖାଇବ, କଣ ପିଇବ, 2 ଘଣ୍ଟା କଣ 4 ଦିନ ବସିଲାଣି, ନା ଭୋକ ଅଛି ନା ଶୋଷ ଅଛି, କହିଲେ ତବ କଥା ମୃତମ ତପ୍ତ ଜୀବନମ କବି ବିରିତମ କଳମ ସାପମ ଶ୍ରବଣ ମଙ୍ଗଳମ ଶ୍ରୀମଦାନ। ତାଙ୍କ ଠାରୁ ବଡ ଦାନୀ କି ଅଛି? ହେ ପରମହଂସ ଚୂଡାମଣି ସୁଖଦେବ ଗୋସ୍ୱାମୀ, ହେ ଗୁରୁଦେବ, ଆପଣ ଯୋଉ କଥା ରୂପେ ଅମୃତ ପାନ କରୁଛନ୍ତି, ମୋର ଆଉ ଖାଇବାର ପିଇବାର କିଛି ଆତ୍ମାକୁ ଶୁଦ୍ଧ ରେଖିଲା ବହୁ ସମ୍ବତ୍ସରୀ, କିନ୍ତୁ ଏପର୍ଯ୍ୟନ୍ତ କୃଷ୍ଣ କଥା ତ ଆରମ୍ଭ ହେଇ ଏଇ କଥା, ତାହେଲେ କୃଷ୍ଣଙ୍କ କଥା ମୁଁ କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି? ପରୀକ୍ଷିତ ମହାରାଜ ପଚାରିଦେଲେ, କହିଲେ ମହାରାଜ କି ପ୍ରୟୋଜନେ ଜଗନ୍ନାଥ ଦେବ କି ଉଦର ସମ୍ଭୂତ ଗୋବିନ୍ଦ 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 ପଦୁଗଡ ମଥୁର ଜଗନ୍ନାଥ ଦେବ କି ଉଦରୁ ସମ୍ଭୂତ। ଆପଣମାନେ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନେ ବସିଛନ୍ତି, ମା ବାପା ମାନେ ବସିଛନ୍ତି, ଅନେକ ଥର ଶୁଣିଲେଣି, ଏଇଠି ଦେଖନ୍ତୁ ଜଗନ୍ନାଥ ଆଉ ଗୋପୀନାଥ, ଭଗବାନ କୃଷ୍ଣ ହେଲେ ଗୋପୀନାଥ, ମହାପ୍ରଭୁ ହେଲେ ଜଗନ୍ନାଥ, ଏଠି କିଏ କୃଷ୍ଣ ରୂପରେ ଆସୁଛନ୍ତି? କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବ କି ଉଦରୁ ସମ୍ଭୂତ। ତାହେଲେ କୃଷ୍ଣ କିଏ? ଜଗନ୍ନାଥ ହିଁ କୃଷ୍ଣ ରୂପରେ ଆସିଛନ୍ତି, ଜଗନ୍ନାଥ ହିଁ ରାମ ରୂପରେ ଆସନ୍ତି। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କି ଯେତେ ଯେତେ ଅବତାରର ଅବତାରୀ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ନହେଲେ ପରୀକ୍ଷିତ ମହାରାଜ କେମିତି ପଚାରିଲେ କି ପ୍ରୟୋଜନ ଜଗନ୍ନାଥ, ଜଗନ୍ନାଥଙ୍କର କଣ ପ୍ରୟୋଜନ ପଡିଲା ସେ ଦେବକୀଙ୍କ ଉଦରରେ ପ୍ରବେଶ କଲେ? ସେଇଥିପାଇଁ ଭକ୍ତ କବି ଜୟଦେବ ସେ 10 ଅବତାର ଯୋଉ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କି ଏ ଅବତାର କରିଛନ୍ତି, ତା ଭିତରେ ଜଗନ୍ନାଥ ନେଇନାହାନ୍ତି। ଆପଣ 10 ଅବତାର ଜଗନ୍ନାଥ ଅଛନ୍ତି କାହିଁକି ନା ସେ ଅବତାରୀ, ଆଉ ସମସ୍ତେ ଅବତାର, ସବୁ ବିଶ୍ୱର ସର୍ବପ୍ରାଚୀନ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥ କବି ରାମ ବନ କି କବି ଶ୍ୟାମ ବନ କି ଚଲିଆନା ପ୍ରଭୁ ଜୀ ଚଲିଆନା।
ଜଗନ୍ନାଥ କୃଷ୍ଣ ରୂପରେ ଆସନ୍ତି, ସେଇଥିପାଇଁ ଆମ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ରଘୁନାଥ ବେଶ ହୁଏ। ଭଗବାନ କୃଷ୍ଣ ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ନିଜେ ଦେବକୀ ଦେବୀ ହେଇ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଗର୍ଭ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁଟ ଭୋଗ ଲାଗେ, ପେନ୍ କିଲର ଯାହାକୁ ଆମେ କହୁଛେ ଆଜିକାଲି ମେଡିକାଲ ସାଇନ୍ସ, କିନ୍ତୁ ସେଇଠି ମହାପ୍ରଭୁଙ୍କର କାଳେ ଗର୍ଭ ଯନ୍ତ୍ରଣା ହବ, ଗୋଟେ ଭୋଗ ଲାଗେ ଯେଉଁଟ ଭୋଗ। ସିଏ ରାମଙ୍କୁ ଜନ୍ମ ଦିଅନ୍ତି, ସେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ସେ ମତ୍ସ୍ୟ କଚ୍ଛ ପବରା, ଯେତେ ଯେତେ ଅବତାର ସେ ହେଉଛନ୍ତି ଅବତାରୀ। ତେଣୁ ଏଇ ପଦରେ ସେଇଥିପାଇଁ ଓଡ଼ିଆ ଭାଗବତରେ କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ପୁଣି ଉଦରୁ ସମୁଦ, କାରଣ ଭଗବାନ ଉଦରରେ ପ୍ରବେଶ କରନ୍ତି ନାହିଁ। ଉଦର ଭିତରେ କଣ ଅଛି, ମା ପେଟ ଭିତରେ ଆମେ ସମସ୍ତେ ଥିଲେ, ଅଣ ଓସିରିଆ ଜରା ଭିତରେ ମୂତ୍ର ପୁରୁଷ ରକ୍ତ ଲାଳ ଲାଡି କୁର୍ମି କୀଟ ତା ଭିତରେ ଆମେ ସମସ୍ତେ ଘାଣ୍ଟି ହଉଥିଲେ। ମହାପୁରୁଷ ଯଶୋବନ୍ତ ଦାସ ଆମ ଜଗତସିଂହପୁର ଜିଲ୍ଲାର ଗର୍ବ ଏବଂ ଗୌରବ, ସେ ପ୍ରେମ ସାର ଗୀତରେ ଲେଖିଛନ୍ତି, ଗର୍ଭ ଭିତରେ ଛୁଆ ଥିଲାବେଳେ ଭଗବାନଙ୍କ ସାଙ୍ଗରେ କଣ କଥାବାର୍ତ୍ତା ହୁଏ। କାନ୍ଦି କହୁ ଅଛି ଜୀବ ପରମ ଉଦ୍ଧାର କରି ଦିଅନ୍ତୁ, ମୁଁ ଆଉ ଯନ୍ତ୍ରଣା ସହି ପାରୁନି, ବାରମ୍ବାର ଏ କୃମି କୀଟ ମାନେ ମୋତେ ଦଂଶନ କରୁଛନ୍ତି, ଆହା କି ମୂତ୍ର କି ପୁରୁଷ କି ରକ୍ତ କି ଲାଳ କି ଲାଡି, ହେ ମହାପ୍ରଭୁ ମୋତେ ଶୀଘ୍ର ଉଦ୍ଧାର କରି ଦିଅନ୍ତୁ। ଭଗବାନ କହିଲେ ଯଦି ତତେ ଉଦ୍ଧାର କରିଦେବେ ତୁ କଣ କରିବୁ ନା? ପ୍ରଭୁ ପଚାରୁଛନ୍ତି ଯେତେବେଳେ ଆପଣ ମୋତେ ଉଦ୍ଧାର କରିବେ ମୁଁ ଜୀବିତ କେବଳ ଆପଣଙ୍କ ନାମ କୀର୍ତ୍ତନ କରିବି, ଆପଣଙ୍କ କାମ କରିବି, ଆପଣଙ୍କର ସବୁ କରିବି। ବଢିଆ ପ୍ରତିଶ୍ରୁତି ଦେଇକିରି ଆସେ, ଆସି ପହଞ୍ଚିଲା ପରେ ମାତୃସ୍ଥାନରେ କ୍ଷୀର ପାନ କଲା ପରେ ପୁଣି କୁଆ କୁଆ ହିଁ କିଛି ସମୟ ଖୋଜେ, ତାପରେ କଣ ହୁଏ ଜୀବର ଅବସ୍ଥା? ମନ ବାୟାରେ ମନ ବାୟାରେ ମିଛେ ମାତି ଛୁମୋ ମାୟାରେ, ମନ ବାୟାରେ ମନ ବାୟାରେ ମିଛେ ମାତି ଛୁମୋ ମାୟାରେ, ମିଛେ ମାତି ଛୁମୋ ମାୟାରେ, ମିଛେ ମାତି ଛୁମୋ ମାୟାରେ। ମିଛେ ମାତି ଛୁମୋ ମାୟାରେ, ମିଛେ ମାତି
अरे भाभी चुकी रे हब संसारे भाभी चुकी रे हब संसारे अरे भाभी चुकी रे हब संसारे भाभी चुकी रे हब संसारे चिर पीब କଥା ଦେଇକିରି ଆସିଥିଲେ ମାତ୍ର ତଳେ ପଡିଲା ପରେ ସବୁ ଭୁଲି ଗଲେ ମାୟାରେ ମାୟା ହେଇଗଲେ କାହିଁକି ମାୟା ହେଇଗଲେ ଯାହାକୁ ମୋର ମୋର ତୁ କହୁ ନିଶି ଦିବସ ସଦଗୁରୁଦେବ ଭଗବାନ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି ଆରେ ତୁ ମାତୃ ଗର୍ଭରେ କଥା ଦେଇକିରି ଆସିଥିଲୁ କିନ୍ତୁ ମୋହ ମାୟାରେ କିଏ ପିଲା ଛୁଆ ସଂସାର ଘର ଏ କଥାରେ ତୋ ଜୀବନଟା ଚାଲିଗଲା ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହ ମୁଦଗରରେ କୁହନ୍ତି ବାଲ ସ୍ଥାବତ କ୍ରୀଡ଼ା ଶକ୍ତ ତରୁଣ ସ୍ଥାବତ ତରୁଣୀ ଶକ୍ତ ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ ପରମ ବ୍ରହ୍ମଣୀ କୋନ ଆସକ୍ତ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତି ଆରେ ତୋ ପିଲାବେଳେ ତ ଖେଳରେ ଚାଲିଗଲା ଯେତେବେଳେ ଯୁବକ ଅବସ୍ଥା ଯୁବତୀ ଚିନ୍ତାରେ ଗଲା ବୃଦ୍ଧ ଅବସ୍ଥାରେ ତ ଚିନ୍ତାକୃତ ହେଇଗଲି ଆଉ ପରମ ବ୍ରହ୍ମ ଭଗବାନ ଯେଉଁ ପଠେଇଲେ ତାଙ୍କ ପାଇଁ କେବେ ଚିନ୍ତା କଲୁ କେତେ କଣ ଚିନ୍ତା କଲୁ ପରମ ବ୍ରହ୍ମଣୀ କୋଉ ଆସକ୍ତ କେହି ତାଙ୍କ ପ୍ରତି ଆସକ୍ତି ହେଲେ ନାହିଁ ତେଣୁ ଆଜି ସେଇଥିପାଇଁ ଭଗବାନ ଗର୍ଭ ଯନ୍ତ୍ରଣା ଭୋଗନ୍ତି ନାହିଁ ଗର୍ଭ କଷ୍ଟ ଭୋଗନ୍ତି ନାହିଁ ଅଣସରିଆ ଚୋରା ଭିତରକୁ ପ୍ରବେଶ କରନ୍ତି ନାହିଁ ମୂତ୍ର ପୁରୁଷ ରକ୍ତ ଲାଳ ଲାଳି ୟା ଭିତରେ ପ୍ରଭୁ ଘାଣ୍ଟି ହୁଅନ୍ତି ନାହିଁ ସେ କଣ କରନ୍ତି ସ୍ୱୟଂ ପ୍ରକାଶ ହୁଅନ୍ତି ପ୍ରକଟ ହୁଅନ୍ତି ତାଙ୍କର ନା ଜନ୍ମ ଅଛି ନା ତାଙ୍କର ମୃତ୍ୟୁ ଅଛି ସେଇଥିପାଇଁ କୌଣସି କ୍ୟାଲେଣ୍ଡର କୌଣସି ପଞ୍ଜିକାରେ ଭଗବାନଙ୍କର ତିରୋଧାନ କଥା ଲେଖା ନାହିଁ ଅଛି କୋଉଠି ନାହିଁ ତେଣୁ ଆଜି କାହିଁକି ଭଗବାନ ଆସୁଛନ୍ତି ନା ଯେତେବେଳେ ପାପର ଭାର ପଡିଯାଇଛି ଅହଂକାରୀ ଦୁରାଚାରୀ ରାଜାମାନଙ୍କର ପ୍ରାବଲ୍ୟତା ବଢିଯାଇଛି ସୃଷ୍ଟିରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ମଧର୍ମସ୍ୟ ତଦାତ୍ମାନମ୍ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନର୍ଥାୟ ସମ୍ଭବାମି ବୋଲ ଭକ୍ତବତ୍ସଳ ଭଗବାନ କି ଯେତେବେଳେ ଧର୍ମର ହାନି ହୁଏ ଅଧର୍ମ ବଢିଯାଏ ପାପୀ ଦୁରାଚାରୀ ଅଭିମାନୀ ମାନଙ୍କର ସଂଖ୍ୟା ବଢିଯାଏ ଏତେ ଅନୁତି କରନ୍ତି ଯେ ଯୋଉଠି ବ୍ରାହ୍ମଣ ଗୋମାତା ଧରିତ୍ରୀ ଆଉ ଦେବତା ଋଷିମୁନି ମାନେ ତାଙ୍କର ଚୋଳାକୁ ସହି ପାରନ୍ତିନି ସମସ୍ତେ ବ୍ୟାକୁଳ ହେଇ ଭଗବାନଙ୍କୁ ଡାକନ୍ତି ହେ ପ୍ରଭୁ ତ୍ରାହି କର ତ୍ରାହି କର ତ୍ରାହି ତ୍ରାହି ଡାକନ୍ତି ତାଙ୍କର ଏ ଦୁରାବସ୍ଥାକୁ ଦେଖିଲେ ଧରିତ୍ରୀ ମା ଆଉ ସହି ପାରେନି ଦୁଃଖ କଷ୍ଟ ପିଲାଙ୍କ କଷ୍ଟ କଣ ମା କେବେ ସହିପାରେ ଯଦି ପିଲାକୁ ଟିକେ ଥଣ୍ଡା ହେଇଛି କି ଜ୍ୱର ହେଇଛି ମା କଣ କହୁଛି ପ୍ରଭୁ ମତେ ମଧ୍ୟ ରୋଗ ହଉ ମୋ ପୁଅ ଭଲ ହେଇଯାଉ ତ ଆଜି ଧରିତ୍ରୀ ହଉଛନ୍ତି ସମସ୍ତଙ୍କର ମା ଯେତେବେଳେ ପାପାଚାରୀ ଲୋକମାନଙ୍କର ସଂଖ୍ୟା ବଢିଯାଇଛି ଧରିତ୍ରୀ କଣ କରିଛନ୍ତି ଉପସ୍ଥିତାନ୍ତି କେ ତସ୍ମୈ ବ୍ୟାସନଂ ସମବୋଚତ
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ଧରିତ୍ରୀ ଦେବୀ କଣ କରୁଛନ୍ତି, ଗୋମାତା ସ୍ୱରୂପ ଧାରଣ କରି କାନ୍ଦୁଛନ୍ତି। ଧର୍ମ ଦେବତା ସେଦିନ ବୃଷଭ ହେଇଥିଲେ, ଧରିତ୍ରୀ ଦେବୀ ସେଦିନ ଗାଈ ହେଇଥିଲେ। ଆଜି ଧାରିତ୍ରୀ ଧରିତ୍ରୀ ଯିଏ ସାରା ସଂସାରକୁ ଧରି ରଖେ, ସିଏ ଆଜି ଅଶ୍ରୁମୁଖ ହେଇ କାନ୍ଦି କାନ୍ଦିକି ଯାଉଛନ୍ତି। ଯେତେବେଳେ ତାଙ୍କର କାନ୍ଦ ଦେଖିଛନ୍ତି, ତାଙ୍କର ଅସୁବିଧା ଦେଖିଛନ୍ତି, ବ୍ରହ୍ମା ବଡ ସହାନୁଭୂତିରେ ସହିତ ତାଙ୍କର ଦୁଃଖର କାହାଣୀ ପଚାରିଲେ। ବ୍ରହ୍ମା କହିଲେ, ହେ ଧରିତ୍ରୀ ମାତା, ଆପଣଙ୍କ ଦୁଃଖର କାରଣ କଣ? ଆପଣ କାହିଁକି ଚନ୍ଦନ କରୁଛନ୍ତି? କଣ ହେଇଛି ଆପଣଙ୍କର? କାହିଁକି ଆପଣ କାନ୍ଦୁଛନ୍ତି? ଧରିତ୍ରୀ ଦେବୀ କହିଲେ, ଦୁରାଚାରୀ ରାକ୍ଷସ ମାନଙ୍କର ସଂଖ୍ୟା ବଢିଗଲାଣି, ବହୁତ ବଢିଗଲାଣି। ଦୁରାଚାରୀ ପାପୀ ମାନଙ୍କର ସଂଖ୍ୟା ଏତେ ଅନ୍ୟାୟ ଅନୀତି କରୁଛନ୍ତି, ମୁଁ ଆଉ ସହି ପାରୁନି, ତେଣୁ ମୋତେ ଏ ବିପତ୍ତିରୁ ରକ୍ଷା କର। ବ୍ରହ୍ମା କହିଲେ, ଆଚ୍ଛା ଚାଲ ତାହେଲେ ଧରିତ୍ରୀ ଦେବୀ ନେବି ନେଇ ସମସ୍ତେ ଚାଲ ଭଗବାନ ବିଷ୍ଣୁଙ୍କ ପାଖରେ ଆରାଧନା କରିବା। ସବୁ ଦେବତା ମାନେ ଯାଇ କ୍ଷୀର ସମୁଦ୍ର କୂଳରେ ପହଞ୍ଚି ଗଲେ। ଦେବତା ମାନେ ସମସ୍ତେ ଏକତ୍ରିତ ହେଇକିରି ସର୍ବହୀଣ ଏକମୁଖ ଡାକନ୍ତି, ନାରାୟଣ ରକ୍ଷ ଦେୟଂ ସଦା ପରିଭବଗ୍ନମ ଅଭୀଷ୍ଟ ଦୋହମ ତୀର୍ଥାସ୍ମରଂ ଶିବ ନିରଞ୍ଜିତମ ଶରଣମ ଭୂର୍ତ୍ୟାର୍ତ୍ତିଂ ପ୍ରଣତ ପାଲ ଭବାପି ପୂତଂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ। ବୋଲେ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ। ଗତ୍ୱା ଜଗନ୍ନାଥଂ ଦେବଦେବଂ ବୃଷାକପି ପୁରୁଷଂ ପୁରୁଷସୁତେନ ଉପତସ୍ତେ ସମାହିତ। ପୁରୁଷ ସୂତ ଦ୍ୱାରା ସ୍ତୁତି ବାଚନ କରୁଛନ୍ତି ଦେବତା ମାନେ। ଭଗବାନ କିଛି ଶୁଣିଲେନି, ଜମା କିଛି ଉତ୍ତର ଦେଲେନି। ସବୁ ଦେବତା ମାନେ ବ୍ୟାକୁଳ ହେଇ ଭୂତ ଭାବରେ ଭଗବାନ ଶଙ୍କରଙ୍କୁ ପଚାରିଲେ, ହେ ବାବା ଭୋଲେନାଥ, ଆପଣ ତ ଭଗବାନ ବିଷ୍ଣୁଙ୍କର ଆତ୍ମା, ତେବେ ଭଗବାନ ଆମେ ଏତେ ଡାକିଲୁଣି କାହିଁକି ଶୁଣୁନାହାନ୍ତି? ଭଗବାନ କୁଆଡେ ଗଲେ? ଶଙ୍କର ଭଗବାନ ଗୋଟେ ଛୋଟିଆ କଥାରେ ଉତ୍ତର ଦେଇଦେଲେ, କହିଲେ ଭଗବାନ କଣ ଏଠି ନାହାନ୍ତି ନା କଣ? ନା ଯଦି ଅଛନ୍ତି ଦେଖାଯିବ ନା। ଶଙ୍କର ଉତ୍ତର ଦେଉଛନ୍ତି, ହରି ବ୍ୟାପକ ସର୍ବତ୍ର ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେ ସବୁଠି ଅଛନ୍ତି, ଯେମିତି ନିଆଁ ସବୁଠି ଅଛି, କିନ୍ତୁ କୋଉଠି ପ୍ରକାଶିତ ହଉଛି ନା ଯୋଉଠି ଦିଆ ସିଡ଼ି କାଠି ସହିତ ରଙ୍ଗଙ୍କର ଘର୍ଷଣ ହଉଛି, ପଥରକୁ ପଥର ଘସି ହେଉଛି, ପ୍ରକଟ ହେଉଛି, ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଇଥିଲେ ମଧ୍ୟ ଯୋଉଠି ଭକ୍ତ ତାଙ୍କୁ ପ୍ରେମ କରେ ଭଗବାନ ସେଇଠି ପ୍ରକଟ ହେଇଯାନ୍ତି। ବୋଲେ ଭକ୍ତ ଭଗବାନ କି ଜୟ। ତେଣୁ ସବୁ ଦେବତା ମାନେ ଭଗବାନଙ୍କୁ ସ୍ତୁତି କରି ଆରମ୍ଭ କଲେ, ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାରବିନ୍ଦ ଗୋବିନ୍ଦ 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 ପଦୁଗଣ ଶିବକରନ୍ଦ। ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାରବିନ୍ଦ ଗୋବିନ୍ଦ ଗୋବିନ୍ଦ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାରବିନ୍ଦ।
ଗୋବିନ୍ଦ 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 ଅଦୁ ଗଳୁଛି ମକରନ୍ଦ ଭୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଯେମିତି ସବୁ ଦେବତା ମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ଭଗବାନ ବ୍ରହ୍ମାଙ୍କୁ ତାଙ୍କର ଦିବ୍ୟ ଜ୍ଞାନ ବଳରେ ଚେତନା ଦେଇଦେଲେ, କହିଲେ ବ୍ରହ୍ମା ସବୁ ଦେବତା ମାନଙ୍କୁ ଶୁଣେଇ ଦିଅ। ବ୍ରହ୍ମା ଏକମାତ୍ର ଜାଣିପାରିଲେ ଭଗବାନଙ୍କର ଦିବ୍ୟ ଲୀଳା କଥା। ବ୍ରହ୍ମା କହିଲେ ଦେବତା ମାନେ ମୁଁ ମୋର ଯୋଗ ବଳରେ ଧ୍ୟାନ ବଳରେ ଜାଣିପାରିଲି ମହାପ୍ରଭୁ ମୋତେ ଗୋଟେ ସୁନ୍ଦର ସନ୍ଦେଶ ଦେଲେଣି। ନା କଣ ସନ୍ଦେଶ? ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତେ ତତ୍ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟ ବାସୁଦେବ କଳା ଅନନ୍ତ ସହସ୍ରବଦନ ସନା ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟ ବିଷ୍ଣୁ ମାୟା ଭଗବତୀ ଜୟା ସମୋହିତଂ ଜଗତ ଆଦିଷ୍ଟା ପ୍ରଭୁଣଂ ସେନ କାର୍ଯ୍ୟତେ ସମବିଷ୍ୟତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। କହିଲେ ମତେ ଭଗବାନ କହି ସାରିଲାଣି, ପ୍ରଭୁ ତ ହଉଛନ୍ତି ଈଶ୍ୱର ମାନଙ୍କର ଈଶ୍ୱର, ଆଉ ଆମେ ଦେବତା ମାନେ ତାଙ୍କ ଭିତରେ ଅଛେ, ସେ ବି ଆମ ଭିତରେ ଅଛନ୍ତି, ସେ କଣ ଆମ ପାଇଁ ଏଠି ନିବାରଣ ହେବେ? ପ୍ରଭୁ କହିଲେ ବ୍ରହ୍ମା ସବୁ ଦେବତା ମାନଙ୍କୁ ଶୁଣେଇ ଦିଅ। କଣ ନା ମତେ ବର୍ତ୍ତମାନ ମୁଁ ମର୍ତ୍ତ୍ୟରେ ପ୍ରକଟ ହେବାକୁ ଯାଉଛି, ମୁଁ ମର୍ତ୍ତ୍ୟରେ ପ୍ରକଟ ହେବି, ଆଉ ବସୁଦେବ ଦେବକୀଙ୍କ କୋଳରେ ମୁଁ ଆବିର୍ଭାବ ହେବି। ତେଣୁ ହେ ଦେବତା ମାନେ ତୁମେ ମାନେ ଯଦି ମୋର ଶକ୍ତି ସାମର୍ଥ୍ୟ ଚାହିଁ ଦେଖିବାକୁ ଚାହଁ, ତୁମେ ଯଦି ମୋର ଲୀଳା ସହଚର ହେବାକୁ ଚାହଁ, ତୁମେ ଯଦି ମୋର ଦର୍ଶନ କରିବାକୁ ଚାହଁ, ତମେ ଯଦି ମୋତେ କର୍ତ୍ତବ୍ୟରେ ସାହାଯ୍ୟ କରିବାକୁ ଚାହଁ, ତାହେଲେ ସମସ୍ତେ ଏଇ ସ୍ୱର୍ଗ ଲୋକ ଦେବ ଲୋକକୁ ତ୍ୟାଗ କରି ମର୍ତ୍ତ୍ୟକୁ ଚାଲିଯାଅ। ମର୍ତ୍ତ୍ୟରେ କଣ ହବ ନା ଗୋପାଳ ଘରେ ଜନ୍ମ ନବ, ଗୌଡ଼ ଗୌରୁଣୀ ହେଇକିରି ଜନ୍ମ ନବ, ଅଷ୍ଟ ବଂଶୀ ଯାଦବ ହବ, ପୁଷ୍ଟି ବଂଶ, ଯଦୁ ବଂଶ, ଇଏ ସବୁ ଅନ୍ଧକ ବଂଶ, ଇଏ ସବୁ ଯାଦବ ବଂଶ ହେଇକିରି ତମେ ସବୁ ଗୋପୀ ଗୋପାଳ ଜନ୍ମ ନେଇଥିବ। ଆଉ ସେଇ ଜନ୍ମ ନେଲା ପରେ ମୁଁ ଯେତେବେଳେ ବସୁଦେବଙ୍କ କୋଳରୁ ଗର୍ଭ ବସୁଦେବଙ୍କ ବରସରୁ ମା ଦେବତାଙ୍କ ଦେହ ଗର୍ଭରୁ ଆବିର୍ଭାବ ହେବି, ମୁଁ ଯାଇ ନନ୍ଦଙ୍କ ଘରେ ବଢ଼ିବି, ସେଇଠି ବୃନ୍ଦାବନରେ ତମ ସହିତ ମୋର ଲୀଳା ହବ। ବୋଲ ଭକ୍ତ ଉତ୍ସଲ ଭଗବାନ କି ଜୟ। ତେଣୁ ହେ ଦେବତା ମାନେ ଆଉ ଖେଳମେଳ ମନ କରି ଚାଲ ସମସ୍ତ ମର୍ତ୍ତ୍ୟକୁ ପଳେଇବା, ଆଉ ଭଗବାନଙ୍କର ମାନବୀୟ ଲୀଳା ସଂଦର୍ଶନ କରି ଏ ଜୀବନକୁ ଧନ୍ୟ କରିବା, ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଆମେ ଦର୍ଶନ କରିବା। ସବୁ ଦେବତା ମାନେ ଆନନ୍ଦରେ ଦେବଲୋକକୁ ଛାଡ଼ି ମର୍ତ୍ତ୍ୟକୁ ଗଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, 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 ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ବୋଲେ ଶ୍ରୀ କୃଷ୍ଣ ଭଗବାନ କି ଜୟ। ଭଗବାନ ଯିବା ପୂର୍ବରୁ ତାଙ୍କର ପାର୍ଷଦ ମାନେ ସବୁ ଦେବତା ମାନେ ଯାଇକିରି ଗୋପୀ ଗୋପାଳ ରୂପରେ ଜନ୍ମ ନେଇଗଲେ। ସେପଟେ ହେଇଛି କଣ? ସୁରସେନ ଯଦୁପତି ମଥୁରା ମବସନପୁରୀ ମଥୁରା ଚୁସେନା ଚ ବିଷୟାନ ବୁକେ ପୁରା ରାଜଧାନୀ ତତ ସାବୁ ସର୍ବଯାଦବ ଭୁଜାନ ମଥୁରା ଭଗବାନ ଯତ୍ର ନିତ୍ୟ ସନ୍ନିହିତ ହରି